ଗ୍ୟାସ୍ ଅଟୋ କାର ମୁହାଁମୁହିଁ ଧକ୍କା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ନିକଟସ୍ଥ ଘଷାଦେଇପୁର ଠାରେ ଗ୍ୟାସ୍ ଅଟୋ ସହ କାର ମଧ୍ୟରେ ଧକ୍କା ହୋଇ 2 ଜଣ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଓଡ଼ଗାଁ ଅଗ୍ନିଶମ କର୍ମଚାରୀମାନେ ଓଡ଼ଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ନୟାଗଡ଼ ପଠାଇ ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଭୁବନେଶ୍ୱରରୁ ଶ୍ରୀ ରଘୁନାଥଙ୍କ ଦର୍ଶନ ପାଇଁ ଏକ ଧଳା ରଙ୍ଗର ଡିଜେଆର ଗାଡ଼ି ନମ୍ବର OD 02U6612 ଆସୁଥିବା ବେଳେ ଓଡ଼ଗାଁରୁ ମା ଭାରତ ଗ୍ୟାସ୍ ଏକ ହଳଦିଆ ରଙ୍ଗର ଅଟୋ ଗ୍ୟାସ୍ ବୋଝେଇ ଗାଡ଼ି ନମ୍ବର OD 257772 ସହିତ ଓଡ଼ଗାଁ ଘଷାଦେଇପୁର ଠାରେ ଧକ୍କା ହୋଇଥିଲା। ଫଳରେ ଅଟୋର ପଛ ପାଖ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାରର ଆଗ ପାଖରୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କାର ଚାଳକ ଗଗନ ଦାସ ଏବଂ ଅଟୋ ଚାଳକ ପ୍ରଭାତ କୁମାର ସାହୁ ଗୁରୁତର ଅସୁସ୍ଥ ହୋଇଛନ୍ତି ଏବଂ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଆଣିବା ସହିତ ଘଟଣାର ତଦନ୍ତ କରୁଛନ୍ତି। କାରରେ ଆସୁଥିବା ଶଙ୍କର ଭୂଷଣ ମହାନ୍ତି ବୋଲଗଡ଼ରେ ପ୍ରାଣୀ ଚିକିତ୍ସା କରୁଥିବା ଜଣାପଡ଼ିଛି। ନୟାଗଡ଼ରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପର୍ଦା ଫ୍ଲାଶ ନ୍ୟୁଜ୍।